नमस्कार आम ओडिशा को आपमन को स्वागत करुच्छी मु बंदिता आसवा संपूर्ण खबर को। राज्य में कोरोना स्थिति होउछि जटिल, बेसी चिंता बढ़ाइला बस्ती संक्रमण। भुवनेश्वर आज आउ एक बस्ती बाहरी छंती 4 जन पॉजिटिव। सेपटे नवरंगपुर उमरकोट में 19 पॉजिटिव चिन्हट होबा पारे 4 दिनिया शटडाउन कार्यकारी होउछि। गंजाम धराकोट जहाड़ा पंचायत रे 3 नुहे जणकर कोरोना रे मृत्यु होइतिबा स्पष्ट करिछंती जिलापाल। पंचायत को 5 दिन पई कंटेनमेंट जोन घोषणा करिछंती सरपंच। राज्य पई एबे लोकल टेंशन, क्वारंटाइन सेंटर रु जदियो अधिक आक्रांत चिन्हट होउछंती किंतु स्थानीय संक्रमण बढ़ाई चिंता। विशेष कर एबे बस्ती रु बाहरुछंती पॉजिटिव। भुवनेश्वर रे डुमुडुमा सुभाषनगर बस्ती परे श्रीपुर लक्ष्मी बजार बस्ती रु बाहरी छंती 4 पॉजिटिव। पूर्वरु सालिया साही, नीलचक्र नगर, विश्वेश्वर बस्ती, मुंडा साही, हाड़बाई साही, चिरगोला, पंचेश्वर बस्ती रु कोरोना आक्रांत सामना को आसी छंती। मोट 11 बस्ती उपरे कड़ा नजर रखी बीएमसी। से हीपरी लगातार 3 दिन हेलाणी 25 रु अधिक घरोई हॉस्पिटल और क्लिनिक रे रेड करिछि बीएमसी। हॉस्पिटल गुड़िक कोविड गाइडलाइन पालन करुछंती कि नाही तार खोलताड़ होई। जून 11 आसला 18 तारीख में थंडा टिके हिजी जा छोट छुआटा 9 वर्ष छुआ आसला थंडा होगी डिक्लेयर कले नहीं गले टेस्ट कले टेस्ट कलापर 19 तारीख दिन नहीं गले काली आसिले आउ 4 जन को नहीं पलैले तापर डिक्लेयर होगा पेपर में 9 पॉजिटिव बाहर कि जिला कह जो हॉटस्पॉट कह ताको एक्सटेंड करूँ एवं आगो को भी एमती जारी रहेबो कारण आम चाहूँ जो स्लम कौन प्रकार कम्युनिटी स्प्रेडिंग हो बा ये हो तो से जो गोटे एडिशनल मेजर निहाई टू इन ऑर्डर टू कीप द स्लम सेफ। आम जो सिक्योरिटी स्टाफ अच्छा क्लीनिंग स्टाफ अच्छा अटेंडेंस अच्छा से रीओरिएंटेशन रेगुलरली करूँ एट फ्रिक्वेंट इंटरवल्स सो दैट दे ऑल्सो नो दैट प्रोटोकॉल फॉलो करा हो। नवरंगपुर उमरकोट रे कोरोना टेंशन। शनिवार जिल्लारु 19 पॉजिटिव बाहरिबा परे उमरकोट रे 4 दिनिया शटडाउन कार्यकारी होउछि। 26 रु 29 जाय शटडाउन गाइडलाइन कार्यकारी करबाकु सरपंच मानंकु दिया जायछि दायित्व। सहर रे पुलिस करिछि कडा चेकिंग ओ ब्लॉकिंग। संक्रमण रोकिबा पई प्रशासन पक्षरु करा जाउछि कांटेक्ट ट्रेसिंग। शिशु ओ वयस्कंक प्रति अधिक जत्नवान हेबाकु दिया जाउछि परामर्श। 29 तारीख सकाळ 7:00 पर्यंत आमे उमरकोट म्युनिसिपालिटी एवं उमरकोट म्युनिसिपालिटी संलग्न जो गुड़ाक ग्राम पंचायत अच्छी उमरकोट ब्लॉक रो से गुड़ाक संपूर्ण शटडाउन पई आमे घोषणानामा जारी करिछु। विशेष करी शिशु मानंकु एवं वयस्क व्यक्ति वृद्ध वृद्धांक आमे टिके सब प्रकार प्रिकॉशनरी मेजर निमती कौन प्रकार सिचुएशन रही पीसफुली शटडाउन हम लोक घर रही है यही पर मुझे आडभइस करुच्ची लोक मूँ जम नाम कौन अर्जेन्सी ना घर बाहर निजे घर रुंतु निजे सेफ रुंतु अने सेफ रखु। गंजाम जिले में कोरोना स्थिति अति सांघातिक। धराकोट ब्लॉक जहाड़ा गाँव में कोरोना मृत्यु संख्या को नहीं द्वंद्व सृष्टि करते सरपंच। पंचायतरु 3 जन कोरोना रे प्राण हरायथिबा सूचना देथिले सरपंच सुलता बेहरा जहाँ को परवर्ती समय रे ट्वीट करी खंडन करथिले जिल्लापाल। 3 नुहे जणंकर मृत्यु होइथिबा स्पष्ट करिछंती जिल्लापाल। तेबे संक्रमण को नजर रे रखी पंचायत को 5 दिन पई कंटेनमेंट जोन घोषणा करिछंती सरपंच। सेपटे राज्य रे शनिवार 170 नुआ आक्रांत चिन्हट होइथिबा बेले सुस्थ होइछंती 184। ब्युरो रिपोर्ट न्यूज 18 ओडिया। जून मासर शेष साप्ताहिक शटडाउन सारा राज्य में जबरदस्त प्रभाव। भुवनेश्वर कटक ब्रह्मपुर ठारु आरंभ कर जाजपुर बालेश्वर जगत सिंहपुर बलांगीर लोके करिछंती समर्थन। रास्ताघाट खाँ खाँ खोलिनी दोकान बजार प्रमुख छक पुलिस कड़ा जांच। जून शेष साप्ताहिक शटडाउन राजधानी में पुलिस जबरदस्त नाकाबंदी। रास्ताघाट खाँ खाँ केवल औषध दुकान को छाड़िले सबु किछि बंद। अकारण रे बुलुथिबा लोकंकु पुलिस करिछि तागिद। कटक रे भी जनशून्य रास्ता घाट। सहरर सबु छकरे पुलिस लगाइथिला चेकपोस्ट। 16 नंबर जातीय राजपथरे गां भां चालुथिला गाड़ी मोटर। मानिबि अगर रहौछ आ गया आ ना गल अबन छोट छोट पिला गुरा घर छाड़ी के जाउछ चली जाउछ आ कोन करू ऑटो फोटो तो नाही आ चली जीवा पड़ियो। एबे केमति चलुछ चलुछ सेन्दा का काम तो ना दे दिन बंद कर घर बसु काम थिले जाउछु। पेशेंट पास भी आनी गई छ सर भुवनेश्वर रु।
କଣ୍ଟ୍ରୋଲ ରୁମ୍ ସାର୍ ରଖିଲେ ତ ସାର୍ ମୋ ଘରେ ପାସ୍ ଅଛି ମୁଁ ତ ମେଡିସିନ୍ ପାଇଁ ଯାଉଛି ଅଟକେଇଲେ ସାର୍ ବ୍ରହ୍ମପୁରରେ ଚାରିଦିନିଆ ସଟ୍ଡାଉନ୍ ବ୍ରହ୍ମପୁର ସହର ପୁରା ଖାଁ ଖାଁ ପ୍ରମୁଖ ଛକ ଓ ପ୍ରବେଶ ପଥରେ ପୋଲିସର କଡ଼ା ଯାଞ୍ଚ ବିନା ପାସ୍ରେ କୌଣସି ଲୋକଙ୍କୁ ଯାଆସ ପାଇଁ ପୋଲିସ ଦେଇନଥିଲା ଅନୁମତି ସଟ୍ଡାଉନ୍ ଭିତରେ 70ଟି ଟିମ୍ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ନୟାଗଡ଼ରେ ବି ସଟ୍ଡାଉନ୍ର ଜୋରଦାର ପ୍ରଭାବ ପ୍ରବେଶ ଓ ପ୍ରସ୍ଥାନ ପଥରେ ପୋଲିସର ନାକାବନ୍ଦୀ ଅକାରଣରେ ବୁଲୁଥିବା ଲୋକଙ୍କୁ ଫାଇନ୍ କରିଛି ପୋଲିସ ଏ ସଟ୍ଡାଉନ୍ ଫଳରେ ଯେଉଁ ତାର ଯେଉଁ ସଂକ୍ରମଣର ପରିଧିଟା ଯୋଡ଼ି ହେଉଥିଲା ସେ ଯୋଡ଼ି ଆଉ ଯୋଡ଼ି ହେବନି ଏ ପରିଧି ଭାଙ୍ଗିଯିବ ଭାଙ୍ଗିଯିବା ଫଳରେ ଆହୁରି ସଂକ୍ରମିତଟାକୁ କମେଇ ହେବ ସେଥିପାଇଁ ଏ ଯେଉଁ ସଟ୍ଡାଉନ୍ କରିଛନ୍ତି ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି ଆମେ ଥର୍ମାଲ୍ ସ୍କ୍ରିନିଂ ସହିତ NCD ସ୍କ୍ରିନିଂ ଆଉ ଯାହାର କେମିତି ଲକ୍ଷଣ ବାହାରିବ ଆମେ RRT ଟିମ୍କୁ ଇନଫର୍ମ କରିବୁ RRT ଟିମ୍ ସେ ତାଙ୍କର ପର୍ସନ୍ CSC ଇନଚାର୍ଜକୁ ଇନଫର୍ମ କରିକି ଯଦି ସସ୍ପେକ୍ଟ ଥିବ ସେମାନେ ଧରିକି ଆମେ ପୋଲିସ ଆମ ଡ୍ୟୁଟି କରୁଛୁ କିଛି ଅମାନିଆ ବଦମାସିଆ ଗାଲୁଆ ଲୋକ ସେ ମାନୁନାହାନ୍ତି କେସ୍ ହେଉଛି ତାଙ୍କ ବିରୁଦ୍ଧରେ ଫାଇନ୍ ଦେଉଛନ୍ତି ସେମାନେ ମାନୁନାହାନ୍ତି କ'ଣ କରୁ ତାଙ୍କରି ମାନଙ୍କ ପାଇଁ ତ ଆମେ ଖରାର ଡ୍ୟୁଟି କରୁଛୁ ଯାଜପୁର ଜିଲ୍ଲାରେ 400 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେ ଭିତରୁ 340ରୁ ଅଧିକ ସୁସ୍ଥ ହୋଇଗଲେଣି ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି କରିଛି ପ୍ରଶାସନ ବାଲେଶ୍ୱରରେ ପୁରା ଆକ୍ଟିଭ ପୋଲିସ ସବୁ ଛକରେ କଡ଼ା ଯାଞ୍ଚ ଏଣ୍ଟ୍ରି ପଏଣ୍ଟରେ ମାଳ ମାଳ ପୋଲିସ ପୁରା ସହର ସୁନସାନ ଜଗତସିଂହପୁରରେ ଦୋକାନ ବଜାରରେ ତାଲା ମୁଖ୍ୟ ରାସ୍ତାର 4ଟି ସ୍ଥାନରେ ପୋଲିସର ନାକାବନ୍ଦୀ ଚାଲିଛି ଘନ ଘନ ପାଟ୍ରୋଲିଂ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ଘରେ ରୁହନ୍ତୁ ଯେମିତି ଗୋଷ୍ଠୀ ସଂକ୍ରମଣକୁ ଇଏ ନଯାଏ ସମସ୍ତେ ସୁରକ୍ଷିତ ରୁହନ୍ତୁ ନିଜ ଜୀବନ ସମସ୍ତଙ୍କ ପ୍ରତି ଲୋକ ରଖିବା ଦରକାର ମ୍ୟୁନିସିପାଲିଟିରେ ମାତ୍ର ଯୋଡ଼ିଏ ବାହାରିଥିଲେ ମଧ୍ୟ ଆମ ପୁରା ଜଗତସିଂହପୁର ଜିଲ୍ଲାରେ ବହୁତ ସଂକ୍ରମିତ ହୋଇସାରିଲେଣି ଏହି ଗୋଷ୍ଠୀ ସଂକ୍ରମଣ ତ ରୋକିବା ପାଇଁ ସଟ୍ଡାଉନ୍ଟା ନିହାତି ଜରୁରୀ ସଟ୍ଡାଉନ୍କୁ କଡ଼ାକଡ଼ି ଭାବେ ପାଳନ କରାଯାଉ ସମସ୍ତେ ଜନସାଧାରଣ ମାନିବା ଉଚିତ ବଲାଙ୍ଗୀରରେ ସଟ୍ଡାଉନ୍କୁ ଜନସାଧାରଣଙ୍କ ସମର୍ଥନ ଅତି ଜରୁରୀ କାମ ନଥିଲେ ଘରୁ ବାହାରି ନାହାନ୍ତି ଲୋକେ ବିନା ମାସ୍କରେ ଯାଆସ କରୁଥିବା ଲୋକଙ୍କୁ ଫାଇନ୍ କରିଛି ପୋଲିସ ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ୍ ଫର୍ ଅଲ୍ ସଂଗଠନର କର୍ମକର୍ତ୍ତା ଅସହାୟମାନଙ୍କୁ ବାଣ୍ଟିଛନ୍ତି ଖାଦ୍ୟ ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ ଜୁନ୍ 30 ପରେ କ'ଣ ହେବ ଫେରିବ କି ଲକ୍ଡାଉନ୍ ନା କେନ୍ଦ୍ର ସରକାର ଘୋଷଣା କରିପାରନ୍ତି ଅନ୍ଲକ୍ 2 ଦେଶରେ ଯେଉଁ ହାରରେ ସଂକ୍ରମଣ ବଢ଼ୁଛି ଏଥିରେ ରୋକ ଲଗାଇବା ପାଇଁ ପୁଣି ଥରେ ଲକ୍ଡାଉନ୍ ଲାଗୁ କରାଯାଉ ବୋଲି ଭୂତାଣୁ ବିଶେଷଜ୍ଞଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ସ୍ଥାନୀୟ ସଂକ୍ରମଣ ଚିନ୍ତା ବଢ଼ାଉଥିବାରୁ ଲକ୍ଡାଉନ୍ ଗାଇଡ୍ଲାଇନ୍ ଏକମାତ୍ର ବିକଳ୍ପ ବୋଲି ସମସ୍ତେ ମତ ରଖିଛନ୍ତି ଦେଶରେ ପଜିଟିଭ୍ ଟପିଲା 5 ଲକ୍ଷ ସପ୍ତାହକରେ ସଂକ୍ରମିତଙ୍କ ସଂଖ୍ୟା ହେଉଛି ଡବଲ ରାଜ୍ୟରେ ଦୈନିକ ବାହାରୁଛନ୍ତି ହାରାହାରି 150 ଆକ୍ରାନ୍ତ ସଂଖ୍ୟା ଟପିଲାଣି 6000 କରୋନା ଯେଉଁ ହାରରେ ବଢ଼ୁଛି ସେଥିରେ ବ୍ରେକ୍ ଲଗାଇବା ମୁସ୍କିଲ ଏକମାତ୍ର ରାସ୍ତା ଲକ୍ଡାଉନ୍ ସାଂଘାତିକ କଥା ହେଲା ପୂର୍ବଦିନ ତୁଳନାରେ ଏବେ ସ୍ଥାନୀୟ ସଂକ୍ରମଣ ହାର ବଢ଼ିବାରେ ଲାଗିଛି ଜୁନ୍ 30ରେ ଅନ୍ଲକ୍ 1 ସରିବା ପରେ ପୁଣି ଲକ୍ଡାଉନ୍ ଫେରିବା ନେଇ ଚର୍ଚ୍ଚା ହେଉଛି ଭୂତାଣୁ ବିଶେଷଜ୍ଞଙ୍କ ମତରେ କରୋନା ଉପରେ କାବୁ ପାଇବା ପାଇଁ ଲକ୍ଡାଉନ୍ ବୃଦ୍ଧିର ଆବଶ୍ୟକତା ଅଛି ଆମେ ଥାର୍ଡ଼ ଷ୍ଟେଜ୍କୁ ଯାଉଛେ ତାର ତ କ'ଣ ଯେ ଡ୍ରପଲେଟ୍ ଗୁଡ଼ା ଲୋକ ଯେଉଁ ମୁଖା ୟୁଜ୍ କରୁନାହାନ୍ତି ମାସ୍କ ୟୁଜ୍ କରୁନାହାନ୍ତି ଏଗୁଡ଼ା ସବୁ ଘୁରି ବୁଲୁଛି ଆମେ ଯଦି ସଟ୍ଡାଉନ୍ କି ଲକ୍ଡାଉନ୍ର ନିୟମକୁ କୋହଳ କରିଦେବା ତାହେଲେ ଏଇଟା ଏତେ ମାତ୍ରାରେ ବ୍ୟାପିଯିବ ଆମେ ତାକୁ କଣ୍ଟ୍ରୋଲ୍ କରିପାରିବା ନାହିଁ ତେଣୁ ବର୍ତ୍ତମାନ ଯେଉଁ ଚାଲିଛି ସେଇଟା ବଳବତ୍ତର ରହିବା ଉଚିତ ଲକ୍ଡାଉନ୍ 1, 2, 3, ଓ 4 ପରେ ସାରା ଦେଶରେ ଲାଗୁ ହୋଇଥିଲା ଅନ୍ଲକ୍ 1 ପୂର୍ବ ଲକ୍ଡାଉନ୍ ତୁଳନାରେ ଅନ୍ଲକ୍ 1ରେ କିଛି କିଛି କଟକଣାକୁ ଜୀବିକା ସଞ୍ଚାଳନ ପାଇଁ କୋହଳ କରିଥିଲେ କେନ୍ଦ୍ର ସରକାର ଏବେ ଯେଉଁ ସ୍ଥିତି କି ପଦକ୍ଷେପ ନେବେ କେନ୍ଦ୍ର ସରକାର ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ରଙ୍କ ମତରେ ଏବେ ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ ଲକ୍ଡାଉନ୍ ଅବଧି ବୃଦ୍ଧି କରା ନଗଲେ ସଂକ୍ରମଣ ରୋକାଯାଇ ପାରିବନି CYSD ଜଗଦାନନ୍ଦଙ୍କ ମତରେ ଲକ୍ଡାଉନ୍ର ଅବଧି ବୃଦ୍ଧି ସହିତ କରୋନା ଟେଷ୍ଟ ମଧ୍ୟ ବୃଦ୍ଧି କରାଯାଉ ସରକାର ସଟ୍ଡାଉନ୍ କରନ୍ତୁ କିମ୍ବା ନ କରନ୍ତୁ ଆମେ ମେଣ୍ଟାଲି ଆମର ଜନତା ଆମ ଲୋକମାନେ ମେଣ୍ଟାଲି ସଟ୍ଡାଉନ୍ ରହିବା ଦରକାର ଯେ ଆମେ ବିନା ପର୍ପସ୍ରେ ବିନା କାରଣରେ ବିନା ବଜାରରେ ବାହାର ଯିବାନି ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ଲୋକଙ୍କୁ କାମ କରିବାକୁ ପ୍ରୋତ୍ସାହନ କରିବା ଆଉ ସଟ୍ଡାଉନ୍ ବି କରିବା କାରଣ ଲକ୍ଡାଉନ୍ ଆଉ କେହି ମାନିବେନି
କାରଣ ଲୋକ ମେଣ୍ଟାଲି ପ୍ରିପେୟାର୍ଡ଼ ହୋଇଗଲେଣି ଆଉ ଲକ୍ଡାଉନ୍ର କିଛି ଭାଲ୍ୟୁ ନାହିଁ। ଯେଉଁ ଆକାରରେ ବଢ଼ି ବଢ଼ି ଚାଲିଛି ଏଇଟା ଗୋଟେ ଶଙ୍କା ଏବଂ ସମସ୍ତଙ୍କର ଆଶଙ୍କା ଯେ ୟାକୁ ଯଦି ପୁରା ଖୋଲି ଦିଆଯିବ ଏଇ ଯେଉଁ ଆକାରରେ ବଢ଼ୁଛି ଆହୁରି ବ୍ୟାପକ ଭାବରେ ହୋଇଯିବ। ଲକ୍ଡାଉନ୍ ସାଙ୍ଗରେ ଟେଷ୍ଟିଂଟାକୁ ଯଦି ବଢ଼େଇ ଦିଆଯିବ ତେବେ ଲୋକ ଜାଣିପାରିବେ କିଏ ପ୍ରଭାବିତ କିଏ ପ୍ରଭାବିତ ନୁହଁ। ଦେଶରେ କରୋନା ସଂକ୍ରମଣ ହାର 38.8%। କରୋନା ସଂକ୍ରମଣରେ ଭାରତ ବିଶ୍ୱରେ ଚତୁର୍ଥ ସ୍ଥାନକୁ ଉଠିଛି। ଯଦିଓ ସୁସ୍ଥ ହାର 58% ଉପରେ ରହିଛି କିନ୍ତୁ ସଂକ୍ରମଣ ଯେଉଁ ହାରରେ ବଢ଼ିଛି ଆଉ ମାତ୍ର କିଛି ଦିନରେ ଭାରତ ସବୁଠୁ ଉପରେ ଥିବା ଆମେରିକାକୁ ଟପି ଯାଇପାରେ। ତେଣୁ ଜୁଲାଇ ମାସରେ ଜନସାଧାରଣଙ୍କୁ ସର୍ବାଧିକ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେଇଛନ୍ତି ପରାମର୍ଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। କରୋନା ସ୍ଥିତି ନେଇ କଟକ ମହାନଗର ନିଗମର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କୃଷି ସଚିବ ସୌରଭ ଗର୍ଗ। ସେ କହିଛନ୍ତି କଟକର ପୂଜା କମିଟି ସାହି କମିଟି ସଦସ୍ୟଙ୍କ ଭଲ ସହଯୋଗ ମିଳିଛି। ବାହାରୁ ଆସୁଥିବା ପ୍ରବାସୀଙ୍କ ଉପରେ ନଜର ରଖୁଛନ୍ତି ପୂଜା ଓ ସାହି କମିଟି। ସିଏମ୍ସି କମିଶନର ଅନନ୍ୟ ଦାସଙ୍କ ପ୍ରେସ୍ମିଟ୍ରେ ସୂଚନା ମିଳିଛି କି ଏପର୍ଯ୍ୟନ୍ତ କଟକକୁ ମୋଟ 5101 ଜଣ ପ୍ରବାସୀ ଆସିଛନ୍ତି। 3892 ହୋମ୍ ଏବଂ 949 ଜଣ ସରକାରୀ କ୍ୱାରେଣ୍ଟାଇନ୍ରେ ଅଛନ୍ତି। 260 ଜଣ ପ୍ରବାସୀ ପେଡ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। କଟକରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି କମିଶନର। ଓଭରଭ୍ୟୁ ଅଫ୍ ସିଏମ୍ସି ଏରିଆ ଯଦି ଦେଖିବା ସେଇଠି ଆମ ସିଏମ୍ସି ଏରିଆ କଟକ ସହର ଭିତରେ 5101 ଟୋଟାଲ ରିଟର୍ଣ୍ଣିଜ୍ ଆସିଛନ୍ତି। ୟାଙ୍କରୁ ଆମେ ଟ୍ରାକିଂ କରିକି ଆମେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର୍ସରେ ତାଙ୍କୁ ରଖୁଛୁ ବା ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ କରୁଛୁ। ଆମେ କ୍ୱାରେଣ୍ଟାଇନ୍ ଫାସିଲିଟିଜ୍ ଯଦି ଦେଖିବା କଟକରୁ ତ ଟୋଟାଲ ଟିଏମ୍ସି ଯେଉଁଟା ଟେମ୍ପୋରେରୀ ମେଡ଼ିକାଲ କ୍ୟାମ୍ପ କୁହା ହୁଏ ସେଇଟା 18 ଆଭେଲେବଲ୍ ଅଛି ଆମ ପାଖରେ। ସେଇଠି ଟୋଟାଲ 1290 ବେଡ୍ସ ଆମେ ଏବେ ରେଡ଼ି କରି ରଖିଛୁ ବଟ୍ ଇଟ୍ କ୍ୟାନ୍ ଗୋ ଅପ୍ ଟୁ 1500 ଅଲ୍ସୋ। ଏବେ ଯଦି ଆମେ ଦେଖିବା ଆମର ପଜିଟିଭ୍ କେସେସ୍ ଆର୍ କନ୍ସିଡରେବ୍ଲି ଲୋ ବାଇ ଦ ଗ୍ରେସ୍ ଅଫ୍ ଗଡ଼। ଆମର ଟୋଟାଲ କେସେସ୍ 34 ଅଛି, ସେଇଟା ମଧ୍ୟରେ 11 ଆକ୍ଟିଭ୍ କେସେସ୍ ଅଛନ୍ତି, 21 ରିକଭର୍ କରିଛନ୍ତି। କୋଭିଡ୍ କଟକଣା ଯୋଗୁଁ ସବୁକିଛି ଅଟକି ଯାଇଛି, ସ୍ଥିର ହୋଇଯାଇଛି। କୁହାଯାଉଛି ଏହା ହିଁ ଏକ କାରଣ ଯେଉଁଥିପାଇଁ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଅଧାରେ ରହିଯାଇଛି ସରକାରୀ ଯୋଜନା। ପ୍ରବାସୀ ଶ୍ରମିକ ଏବଂ କଞ୍ଚାମାଲର ଅଭାବ ଯୋଗୁଁ ତିଆରି ହୋଇପାରୁନି ବଣ୍ଡା ଜନଜାତିଙ୍କ ପାଇଁ ଆସିଥିବା ସରକାରୀ ଘର। ସତରେ କ'ଣ ପ୍ରଶାସନରେ ସଫେଇ ସତ? କ'ଣ କହୁଛନ୍ତି ବଣ୍ଡାଘାଟିର ଅଧିବାସୀ? ସତ ଜାଣିବାକୁ ଆମେ ପହଞ୍ଚିଥିଲୁ ବଣ୍ଡାଘାଟିରେ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। କେବେ ବଦଳିବ ବଣ୍ଡା ଘାଟିର ଏ ଚିତ୍ର? କେବେ ଦୂର ହେବ ବଣ୍ଡା ଆଦିବାସୀଙ୍କ ଦୁର୍ଦ୍ଦିନ? ପାହାଡ଼ ଶିଖରରେ ବସତି ବାନ୍ଧିଥିବା ଏ ଆଦିମ ଜନଜାତିଙ୍କ ମୁଣ୍ଡ ଉପରେ କେବେ ପଡ଼ିବ ଛାତ? ବର୍ଷା ଦିନେ ଝାଟିମାଟିର ଘରେ ଘାଣ୍ଟି ହେଉଥିବା ପ୍ରକୃତିର ଏସବୁ ମଣିଷଙ୍କ ପାଇଁ ସରକାରୀ ଆବାସଟିଏ କେବେ ତିଆରି ହେବ? ବଣ୍ଡାଘାଟିରେ ପହଞ୍ଚି କ୍ୟାମେରାରେ ଆମେ ଯେଉଁ ଚିତ୍ର ଉତ୍ତୋଳନ କଲୁ ତାହା ଦେଖିବା ପରେ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ, ଯାହାର ଉତ୍ତର ଚାହିଁଲେ ବି ଖୋଜି ପାଉନାହାନ୍ତି ଏସବୁ ସରଳ ଓ ନିରୀହ ମଣିଷ। ମିଳେ ନାହିଁ, ସରକାର ଘର ଏତିକି ଲେଖି ଲେଖି କରି ଦେଲେ ଯେ ମିଳେ ନାହିଁ, ଲେଖି କରି କେତେ ଦେଖାଇ ଘର ଉଡ଼ି ଉଡ଼ି କରି ନେଇଗଲାନି, ଏମିତି କାଇ କେତେ ଅସୁବିଧା କରି ଆମେ ସେମିତି ଆଖାରେ ରହିଲୁ ନାହିଁ। ଆମରଟା ଘରେ ଉଡ଼ିଗଲା, ଲୋକ ନାହିଁ ବାଗ ନାହିଁ, ଆମେ ସେ ଫଳେ ତେ କିଣି ନେଇଗଲା, ସରକାର ଘର ମିଳେ ନାହିଁ। ବିକ୍ଷିପ୍ତ ବିଦୀର୍ଣ୍ଣ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ଏହି ବଣ୍ଡା ଜନଜାତିଙ୍କ ଆବାସସ୍ଥଳୀ। ବନ୍ୟା ସମୟରେ ରିଲିଫ ବାଣ୍ଟି ଯାଉ ଚୁପ୍ ବସି ଯାଉଛନ୍ତି ସରକାର, ହେଲେ ତା ପରର ଦୁର୍ଦ୍ଦଶା ଯେଉଁ ଭୋଗୁଛନ୍ତି ତା ଏହି ବଣ୍ଡା ଜନଜାତି ହିଁ କହିପାରିବେ। ଏବେ ଆମେ ଆପଣଙ୍କୁ କହିବୁ ସରକାରଙ୍କ ପ୍ରାଇମ ଫୋକସ୍ରେ ରହିଆସିଥିବା ବଣ୍ଡାଘାଟିରେ କାହିଁକି ଅଟକି ଯାଉଛି ବିକାଶ? ବଣ୍ଡାଘାଟିରେ ଚାଲିଥିବା ସରକାରୀ ଯୋଜନାର ଅଙ୍କ କାହିଁକି ଅଛିଣ୍ଡା? ଦୁଇ ପଞ୍ଚାୟତ ଅଣ୍ଡ୍ରାହାଲ ଓ ମୁଦୁଲିପଡ଼ାକୁ ନେଇ ବଣ୍ଡାଘାଟି। ଅଣ୍ଡ୍ରାହାଲରେ 1068 ପରିବାରକୁ ମିଳିଛି ରାସନ କାର୍ଡ଼, ସେ ଭିତରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 30 ପରିବାର ପାଇଁ ଆସିଛି କାର୍ଯ୍ୟାଦେଶ, ସରିଛି ମାତ୍ର 3 ଘର। ବିଜୁ ପକ୍କା ଘର ଯୋଜନା କୌଣସି ପରିବାର ପାଖରେ ପହଞ୍ଚି ନାହିଁ। ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା ମିଳିଛି 9 ପରିବାରକୁ, କିନ୍ତୁ ଗୋଟିଏ ବି ଘର କାମ ସରିପାରି ନାହିଁ।
ଠିକ୍ ସେମିତି ହିସାବ ମୁଦୁଲିପଡ଼ା ପଞ୍ଚାୟତର। ଏହି ପଞ୍ଚାୟତରେ 2200 ପରିବାର ରାସନ କାର୍ଡ଼ଧାରୀ, ଯାହା ମଧ୍ୟରୁ 62ଟି ପରିବାର ପାଇଁ ମଞ୍ଜୁର ହୋଇଛି ପ୍ରଧାନମନ୍ତ୍ରୀ ଆବାସ, କିନ୍ତୁ ସେଥିରୁ ସରିଛି ମାତ୍ର 17ଟି ଘର। ବିଜୁ ପକ୍କା ଘର ଲିଷ୍ଟରେ ଚଢ଼ିଛି ମାତ୍ର 2ଟି ପରିବାର ନାଁ, ଆଉ 2ଟି ଯାକ ଘର କାମ ସରିଯାଇଛି। ନିର୍ମାଣ ଶ୍ରମିକ ପକ୍କା ଘର ସଂଖ୍ୟା ଶୂନ, ଏସବୁ ସରକାରୀ ଆବାସ କାହିଁକି ଶେଷ ହୋଇପାରୁନି ତାର କାରଣ କହିଛନ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରୀ। ଯେଉଁ ଷ୍ଟାର୍ଟ ନହେବାର ମୁଖ୍ୟ କାରଣ ହେଲା ଯେ କି ମେଟେରିଆଲ୍ର ଅଭାବ ରହିଛି, ଏବଂ ବର୍ତ୍ତମାନ ଆମେ ଏ ବର୍ଷ ଯେମିତିକି ରେନି ସିଜନ୍ରେ ପ୍ରୋବ୍ଲେମ୍ ରହିଛି, ମାଇଗ୍ରାଣ୍ଟ ଲେବର୍ ଆସିଛନ୍ତି, ସେଥିପାଇଁ ବୋଲିକି ଆମେ ମାସନ୍ ଟ୍ରେନିଂ ଏବଂ ମେଟେରିଆଲ୍ କେମିତି କ'ଣ ଆଭେଲେବଲ୍ କରିପାରିବା ସେଇଟା ଉପରେ ଆମେ ଚିନ୍ତା କରୁଛୁ। ବର୍ତ୍ତମାନ ତୁରନ୍ତ ଘର ଷ୍ଟାର୍ଟ ହେବ ଏବଂ ରିଲାଇଜ୍ କରୁଛୁ ବେନିଫିସିରୀମାନଙ୍କୁ ଯେ କେମିତି କ'ଣ ଜଲ୍ଦି ଘର କରିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟିତ ଅଛି। ଦୂରରୁ ଯେତିକି ସବୁଜ ଓ ସୁନ୍ଦର ଆଦିବାସୀଙ୍କ ଆବାସସ୍ଥଳୀ, ପାଖରୁ ସେତିକି ଧୂସର ଓ ଜରାଜୀର୍ଣ୍ଣ। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଉଛି ଫର୍ଦ୍ଦ ଫର୍ଦ୍ଦ ସରକାରୀ ଯୋଜନା, ହେଲେ ବାସ୍ତବ ରୂପାୟନ ବେଳକୁ ମିଳୁନି ନକ୍ସା। ସରକାର ଓ ଆଦିବାସୀଙ୍କ ଭିତରେ ଯୋଗସୂତ୍ର ପାଇଁ ଗଠନ କରାଯାଇଛି ବଣ୍ଡା ଉନ୍ନୟନ ସଂସ୍ଥା, କିନ୍ତୁ ତାହା ଆରମ୍ଭରୁ ପଙ୍ଗୁ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। କରୋନା ସଙ୍କଟ ବେଳେ ଯୁଦ୍ଧର କଳା ବାଦଲ। ଗଲୱାନ ଘାଟିରେ ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ପରେ ଦୁଇ ଦେଶ ଯୁଦ୍ଧ ଆଡ଼କୁ ମୁହାଁଉଥିବା ଆଶଙ୍କା କରାଯାଉଛି। ଉଭୟ ଦେଶର ସେନା ନିଜ ନିଜ ସୀମାରେ ଅଧିକରୁ ଅଧିକ ସଂଖ୍ୟାରେ ସୈନ୍ୟ ଠୁଳ କରୁଛନ୍ତି। ପୂର୍ବ ଲଦାଖରେ ଭାରତୀୟ ଚୀନ ସୀମାରେ ଜାରି ରହିଛି ଉତ୍ତେଜନାମୂଳକ ସ୍ଥିତି। ଦୁଇ ଦେଶ ମଧ୍ୟରେ ଆଲୋଚନା ବି ଲଗାତାର ଜାରି ରହିଛି, କିନ୍ତୁ ଏଯାଏ କୌଣସି ସମାଧାନର ରାସ୍ତା ବାହାରି ନାହିଁ। ଏମିତିରେ ଏଲ୍ଏସିରେ ଯୁଦ୍ଧ ଭଳି ସ୍ଥିତି ଦେଖାଯାଉଛି। ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳୁଛି କେମିତି ଉଭୟ ଦେଶର ସେନା ନିଜ ନିଜ ସୀମାରେ ଅଧିକରୁ ଅଧିକ ସଂଖ୍ୟାରେ ସୈନ୍ୟ ଠୁଳ କରୁଛନ୍ତି, ସାମରିକ ସରଞ୍ଜାମ ଏକାଠି କରୁଛନ୍ତି। ସେନା ପୂର୍ବରୁ ହିଁ ଆଲର୍ଟରେ ରହିଛି, ସୀମାରେ ଲଗାତାର ଅଧିକ ସଂଖ୍ୟାରେ ସୈନିକ ଓ ଅସ୍ତ୍ରଶସ୍ତ୍ର ମୁତୟନ କରାଯାଉଛି। ଚଣ୍ଡିଗଡ଼ ଏୟାରବେସ୍ରୁ ଭାରତୀୟ ବାୟୁସେନାର C-17 ଗ୍ଲୋବ୍ ମାଷ୍ଟର ଲଦାଖ ପାଇଁ ବିଭିନ୍ନ ସାମଗ୍ରୀ ନେଇଯାଉଛି। ଏହା ମାଧ୍ୟମରେ T-90 ଟ୍ୟାଙ୍କକୁ ଏଲ୍ଏସିକୁ ପରିବହନ କରାଯାଉଛି। ଉତ୍ତର ଭାରତରେ ସେନା ଛାଉଣି ଓ ଏୟାରବେସ୍ରେ ଗତ ପ୍ରାୟ ଏକ ମାସ ହେଲା ପ୍ରାୟ ସବୁ ସ୍ଥାନରେ ଏମିତି ହିଁ ଦୃଶ୍ୟ ଦେଖିବାକୁ ମିଳୁଛି। ଲଦାଖ ସୀମାକୁ ଆର୍ଟିଲେରୀ ଗନ୍, ଆକାଶ ମାର୍ଗରେ ନିରୀକ୍ଷଣ ପାଇଁ ରାଡାର, ଫ୍ରଣ୍ଟଲାଇନ୍ ଫାଇଟର ଜେଟ୍ ଓ ହେଲିକପ୍ଟର ପଠାଯାଉଛି। କୁହାଯାଉଛି ଯେ ଲଦାଖ ସୀମାରେ ପ୍ରାୟ 45,000 ସୈନିକଙ୍କୁ ମୁତୟନ କରାଯାଇ ସାରିଲାଣି। चीन जानता है कि अगर उसने ऐसा नहीं किया तो शायद भारत मौके का फायदा उठाकर कुछ उसकी जमीन न हट पड़े, इसलिए चीन एज ए डिफेंसिव मेजर डिप्लॉयमेंट कर रहा है। साथ ही साथ चीन की जो साइकोलॉजिकल वॉरफेयर की टेक्निक है उसके तहत वो डराना चाहता है। कुछ हैवी मिलिट्री इक्विपमेंट भी की भी लिफ्टिंग की है, वहां पे मौजूद रहती है, ऐसी खबरों में बताया जा रहा है। भारत भी इस स्थिति से पूरी तरह अवगत है और इसको समझते हुए भारत ने भी अब पूरे कदम उठाए। लद्दाख का तीन एयरबेस दौलतबेग उल्डी, कुकचे और नोएमा को एक्टिव करा जाएगी। भारतीय नौसेना का P-81 को भी मुतयन करा जाएगी। लद्दाख रे चीन को लगी 1597 किमी सीमारे पेट्रोलिंग अधिक कड़ाकड़ी करा जाएगी। କୁହାଯାଉଛି ଯେ ଏଲ୍ଏସିରେ ଗଲୱାନ ଘାଟି, ହଟସ୍ପ୍ରିଙ୍ଗ, ଟେପ୍ସାଙ୍ଗ, ପାଙ୍ଗଙ୍ଗ ଓ ସିକ୍କିମ୍ରେ ଦୁଇ ଦେଶର ସେନା ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ସେପଟେ ଚୀନ ମଧ୍ୟ ଏଲ୍ଏସିରେ ନିଜର ଶକ୍ତି ବଢ଼ାଉଛି। କୁହାଯାଉଛି ଚୀନ ବି ନିଜର ସୈନିକ, ଟ୍ୟାଙ୍କ, କ୍ଷେପଣାସ୍ତ୍ର ଓ ଲଢୁଆ ବିମାନ ମୁତୟନ କରିଦେଇଛି। ଏହାଛଡ଼ା ଚୀନ ଏଲ୍ଏସି ନିକଟରେ ଭିତ୍ତିଭୂମି ପ୍ରସ୍ତୁତ କରୁଛି। ଚୀନ ପେଙ୍ଗସଙ୍ଗ ସୋରେ ଫିଙ୍ଗର 4 ପାଖରେ ହେଲିପ୍ୟାଡ୍ ବି ନିର୍ମାଣ କରିଛି। ଚୀନକୁ ଭାରତର ଚେତାବନୀ, ଏଲ୍ଏସିରେ ବନ୍ଦ କର ସ୍ଥାୟୀ ନିର୍ମାଣ। ସୀମାରେ ସୃଷ୍ଟି ହୋଇଥିବା ଉତ୍ତେଜନା ପାଇଁ ବେଜିଂର ଏକପାଖିଆ ନିଷ୍ପତ୍ତିକୁ ଦାୟୀ କରିଛି ନୂଆଦିଲ୍ଲୀ। ବେଜିଂରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ବିକ୍ରମ ମିଶ୍ରି କହିଛନ୍ତି ଗଲୱାନ ଘାଟି ଭାରତର ଅଂଶ, ଏହାକୁ ଚୀନ ନିଜର ବୋଲି ଦାବି କରିବା ଭିତ୍ତିହୀନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ସମସ୍ତ ରିଛି ଆମର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।